ଦେଖନ୍ତୁ, ମୁଁ ମଟନ୍ ଆଣିଲି, ତାକୁ ଧୋଇ ଧୁଆକି ଲୁଣ, ହଳଦୀ, ସୋରିଷ ତେଲ ତା ଉପରେ ପକାଇଦେବି। ତାପରେ ଗୋଟା ଗରମ ମସଲାକୁ ପକାଇଦେବା। ତାପରେ ଆମେ କ'ଣ କରିବା ନା, ଗୋଟା ଗରମ ମସଲା ପକାଇକି ତା ଦେହରେ ଧନିଆ ଗୁଣ୍ଡ ଆଉ ତାପରେ ଆମେ ତା ଦେହରେ ଦେବା ଜିରା ଗୁଣ୍ଡ। ତାପରେ ଆମେ ଦେବା ଲଙ୍କା ଗୁଣ୍ଡ। ତାପରେ ଆମେ କ'ଣ କରିବା ନା, ସେ ମଟନ୍ ସବୁକୁ ଭଲ ଭାବରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଭଲ ଭାବେ ଗୋଳେଇ ଦେବେ। ମଟନ୍ ଭଲସେ ଗୋଳେଇ ଦେଲା ପରେ ଆମେ ତାକୁ କ'ଣ କରିବା, ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ପ୍ରେସରରେ ସେ ମଟନ୍କୁ ଦେଇଦେବା। ତାପରେ ଆମେ ନିଆଁ ମାନେ ଗ୍ୟାସ୍ ଅନ୍ କରିଦେବା। ଅନ୍ କରିକି ପ୍ରେସରକୁ ବସେଇଦେବା ଆଉ ତାକୁ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଆସିଗଲା ମାନେ ତାକୁ ବନ୍ଦ କରିଦେବା। ଏପଟେ ଆଳୁ ଭାଜିଦେବା। ଆଳୁ ଭାଜି ହେଇସାରିଲା ପରେ ଆମେ ଆମର କ'ଣ କରିବା ନା, ସେଇ ତେଲରେ ଚିନି କଲର୍ ପାଇଁ ନେବା ଆଉ ଟିକେ ଟେଷ୍ଟ ବି ଭଲ ଆସେ, ସେଥିପାଇଁ ଚିନିକୁ ୟୁଜ୍ କରାଯାଏ। ବେଶୀ କଲର୍ ଭାବରେ ୟୁଜ୍ କରାଯାଏ କଲର୍ ପାଇଁ। ତାପରେ ଆମେ କ'ଣ କରିବା ନା, କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ତାପରେ ଆମେ ତା ଦେହରେ ଅଦା ଦେଇଦେବା। କିଛି ସମୟ କଷି ହେଇଗଲା ପରେ ତାପରେ ଆମେ ରସୁଣ ଦେବା। ତାପରେ ଆମେ କ'ଣ କରିବା, ତାକୁ ଭଲସେ ଗୋଳେଇ ଦେବା। ଦେଖ, ମୁଁ ତା ଦେହରେ ଗୋଟା ରସୁଣ ଦୁଇଟା ଦେଇଦେଇଛି। ମୁଁ ଖାଇବା ପାଇଁ ମୋତେ ଭଲ ଲାଗେ ସେଥିପାଇଁ। ତାପରେ ଆମେ ତା ଦେହରେ ମଟନ୍ ମସଲା ଟିକେ ଦେଇଦେବା ଆଉ ରଖା ହେଇଥିବା ମଟନ୍କୁ ଆ ଦେହରେ ଭଲସେ ପକାଇକି ଗୋଳେଇ ଦେବା। ତାକୁ ଘାଣ୍ଟି ଦେବା, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି ତେଲ ଉପରକୁ ଆସିଗଲାଣି, ତାମାନେ ମଟନ୍ କିଛି ଅଂଶରେ ହେଇ ଆସିଲାଣି। ତାପରେ ଆମେ ଏବେ ସେଇ ଦେହରେ ପାଣି ଦେଇଦେବା। ଗରମ କରିକି ରଖିଥିବା ପାଣିକୁ ତା ଦେହରେ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟନ୍ ଫୁଟି ଫୁଟି ହେଇଗଲାଣି ଆଉ ମୁଁ ଏବେ ତାକୁ ବନ୍ଦ କରିଦେଇଛି। ପୁରା ଦେଖନ୍ତୁ କେମିତି କଲର୍ ଆସିଯାଇଛି। ଯଦି ଆପଣଙ୍କୁ ମୋ ଇଏଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।